मन्ना गयानन बढ़िया कमागा ଆପଣ ଯେନ୍ ଏଇ ଯେନ୍ ବିହନକୁ ଉତ୍ପାଦନ କ୍ଷେତ୍ର କରିଛନ୍ ଏଇଟା କେନ୍ ପଦ୍ଧତିରେ ଚାଷ କଲେ आमर देसी पद्धति आम चाष କାଣା କାଣା କରି କେନ୍ତା ଚାଷ କରଛନ୍ ଆମର ଚାଷୀ ଭାଇମାନେ ଟିକେ ବତାବେ। पहला तो जमी के प्रिपेरेसन करवारे पड़वा आगे विकास कर दिया गला लटा लुटी पूरा क्लियर हो गला बेड रही मड़िया के तार मैंने पल्हा पकड़ दिया गार कर दिया गला गारे गारे लगे दिया ବିହନଟା କେନ୍ ପାଇଲେ আমরা এটা বিভূতি সংগঠন টু আজ্ঞା ମାନେ ଦେଇଥିଲେ ସେଟା ଆଣିକିରି ଏଇଟା ପଢ଼ା ପଢ଼ିଥିଲି ଏଇଟା ହଉଛେ ଖଟଣି ମାଣ୍ଡିଆ ମାନେ ଏଥିରେ ଇ ମାଣ୍ଡିଆ ଚାଷରେ କାଣା ଅସୁବିଧା ସୁବିଧା ହଉଛି ଯେନ୍ଟାକି ଚାଷ କରବାର୍ ଭିତରେ କେତେ ଦିନ ପରେ କାଣା କାଣା ସୁଧାର କରୁଛନ୍ ଔଷଧପତ୍ର କାଣା ଦଉଛନ୍ ସରକାର କାଣା ଦଉଛନ୍ ପହଲା ତ ଗାର କରା ଏଟାକେ ପହଲା ଲଗେଇ ଦେଲା ପରେ 7 दिन ପରେ ଫେର ଗାର କରି ଦିଆଯାଏ ଆଉ ଜୈବିକ ସାର ବି ପ୍ରୟୋଗ କରାଯାଏ ପଶୁପତିର ପଶୁପତିର ଜୈବିକ ସାର ଦିଆ ରୋଗ ପୋକ କାଣା ଲାଗୁଛି ରୋଗ ପୋକ ତ ମୋଟେ ଟୋଟାଲି नहीं लगी वर्ष पहला कि 2 नंबर वर्ष है ये रोग पोक कौन प्रकार रोग नहीं लगवा था आज्ञा मैंने ये ब्रह्मास्त्र यूज करवा लगे देखन बाकी सेटा तो मोर नहीं लगे जेन अन्य चाषी मैंने सेटा प्रयोग कर दिला कर ଆପଣଙ୍କର ନା ସୁମିତ୍ରା ବଢ଼ିଆ ସେଇ ମଡ଼ିଆ ଚାଷରେ ଆପଣ ତାଙ୍କ ସାଙ୍ଗେ ମିଶିକି ସହଯୋଗ କରୁଛନ୍ତି ଚାଷରେ ହଁ ମଡ଼ିଆ ଚାଷଟା କରୁଛନ୍ ଆପଣ କେନ୍ତା ଲାଗୁଛି ଭଲ ଲାଗୁଛି ଆଉ ଫଳ ଯେନ୍ ବିହନ କରାହଉଛି ସେଟା ଭଲ ହଉଛି କି ନାହିଁ ହଁ ଭଲ ହଉଛି ଆମେ ମଡ଼ିଆ କେନ୍ତାକରି ଖାଉଛନ୍ ହଁ କେନ୍ତାକରି ଖାଉଛନ୍ ବଢ଼ିଆ के पिसा होची गुड़ कर चाहा भी बना होची खीरी भी बना होची ନିଜେ ଖାଇବାରଟା କେନ୍ତାକରି ଖାଉଛନ୍ खीरी बनउछे କ୍ଷୀରି କରିକିରି ଖାଉଛନ୍ ଆଉ ଆଉ ବାକି ମାନେ ଯେନ୍ ମାନେ ଖାଉଛନ୍ କେନ୍ତା କରି ଖାଇଲେ ଖାଇପାରବେ ସମସ୍ତେ चकेल भी बना ले चलवा आगे पिठा बना ले भी चलवा घाटी करी ଆଉ ମା ମାନେ ସବୁ ପରିବାରରେ ଯେନ୍ତା ଖାଇପାରବେ କାଣା ସହଜ ଉପାୟ କେନ୍ଟା ଯେନ୍ଟା କି ସବୁ ଘରେ ଖାଇପାରମା ମାଣ୍ଡିଆ ଖାଇଲେ କାଣା ହେସି ସମସ୍ତେ କେନ୍ତା ଜାଣିପାରବେ सहाय उपाय तो खीरी घाटी खाला जहाँ सुविधा चाहा चाहा कर ଚାହା ପିଇ ପାରବେ ଯେନ୍ମାନେ ପକୁଡ଼ି ବରା ଖାଉଛନ୍ ଛାନିକିରି ଖାଇପାରବେ तो मैंने छाने के खाई पारे ଆପଣ ଯେନ୍ ଇ ବର୍ଷ ଏଇ ମଡ଼ିଆ ଯେନ୍ କରିଛନ୍ ଅନ୍ୟ ବର୍ଷରୁ ମାନେ କେନ୍ତା ଲାଭ ହଉଛେ ଏଇ ମଡ଼ିଆରେ ଚାଷ କରି गला वर्ष भी करा है मड़िया ହୁଁ बाकी वर्ष मड़िया गला वर्ष भल କେନ୍ଟା ବେଶୀ ଉତ୍ପାଦନ ହଉଛି जहाँ जना पड़ी आम खुडनी मड़िया बहुत उत्पादन ये सहज भी हूँ बेसी तार ये परिश्रम करवार के नहीं पड़ो ମାନେ ଆମେ ଯେନ୍ ମଡ଼ିଆ ଚାଷ କଲା ଅନ୍ୟ ଚାଷରୁ ଆମେ ଏଥିରେ ବେଶୀ ଖର୍ଚ୍ଚା ହଉଛେ କାଁ नहीं नहीं टोटाल खर्चा तो नहीं यार बहुत कम खर्चा हो जस्ट खाली आम जैविक सार दिया हो ପ୍ୟାନ୍ର ବେଶୀ ଆବଶ୍ୟକତା नहीं କରୁଛେ नहीं पानी रे भी आवश्यकता नहीं बहुत पानी के तार मैंने बिना पानी सही पार କମ୍ ପ୍ୟାନ୍ରେ ହେଇପାରୁଛେ ଆଉ ଜଲ୍ଦି ଅମଳ ହେଇପାରୁଛେ नहीं ବୋଲେ ଆମର ଗାଁରେ ଯେତିକି ଭାଇ ଚାଷୀମାନେ ଅଛନ୍ କି ଅନ୍ୟ ଗାଁରେ ଅଛନ୍ ଇ ବିହନଟା ଆଭେଲେବୁଲ୍ ହେଇପାରବା ବୋଲେ ସେ ବିହନ ଚାଷୀମାନଙ୍କୁ ଦଉଛନ୍ କି ନାହିଁ मैं वर्ष तो नुआ है करा है बाकी जेन चाषी भाई मैंने जब क्या है उन ये बिहान पूरा नहीं पाए बहुत तार मैंने करा है ये वर्ष बहुत चाषी के नहीं पाए ସବୁ ଚାଷୀମାନେ ଏଇଟା ଇ ବିହନ କଲେ भल ଶୀଘ୍ର ଉତ୍ପାଦନ ପାଇପାରବେ